ଭୋଟ ତ ପଡ଼ିଲା କ'ଣ ତମେ ସମସ୍ତେ ଆସ ହାତ ବତାଉଛ, ଆମେ ତ ତମକୁ ଯାହାକୁ ମନେ କରୁ ତାକୁ ଦେଲୁ, ତାହେଲେ ଆମର କାହିଁକି ତାକୁ ନହେଲା? ଯଦି ନହେଲା ନାହିଁ କିଛି ନାହିଁ, ନାହିଁ ରୋପିଲେ ତମର ତ ନାଁ ନାହିଁ, ଗାଁ ନାହିଁ, ଆଉ ତମକୁ ଆମେ ଦେଇପାରିବୁ ନାହିଁ। ତମେ ଯେମିତି ଇଚ୍ଛା ସେମିତି ଚଳ, ଆମେ କ'ଣ ପୋଖରୀରୁ ପାଣି ଖାଇବୁ? ଯାହାକୁ ଦଉଛ ଦଉଛ, ଯେଉଁଠି ବସଉଛ ବସଉଛ, ଆମେ ଏଡ଼େ ନିକୁଶିଆ ଏଡ଼େ ନିକୁଶିରେ ଚଳିଲୁ, ଆଉ କାହା ଯୋଗୁଁ ତମେ ରାଜା ହେଇଛ? ନୟାଗଡ଼ର ନଗଡ଼ା ମୁଣ୍ଡିଆ ତଳର ମେହନତି ମଣିଷ, ଦିନେ ଖାଇଲେ ଦୁଇ ଦିନ ଉପାସ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବଧେପାଟଣା ମୌଜାର ଇଏ ହେଉଛି ନୂଆ ଗାଁ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର କୋଟିଏ କିଲୋମିଟର ଦୂରରେ ରହିଛି ଏହି ଗାଁ। ଘର କହିଲେ ଛାଟି ମାଟି, କାନ୍ଥ ଓ ମୁଣ୍ଡ ଉପରେ ପଲିଥିନ। ଜଙ୍ଗଲ ମଝିରେ ପାହାଡ଼ ତଳେ ଥିବା ଏହି ଗାଁ ଉପରେ କାହାର ନଜର ନାହିଁ। ନା ଅଛି ପକ୍କା ସଡ଼କ, ନା ଅଛି ପିଇବା ପାଣିର ବ୍ୟବସ୍ଥା। ସରପଞ୍ଚଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଗୁହାରି କରିଛନ୍ତି, ହେଲେ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଆମକୁ ପାଣି ଦିଅ, ଆମକୁ ନଳ ଦିଅ, ଆମକୁ ଟିକେ ଆଇନ ସୁବିଧାରେ ଦିଅ। ଆମେ ତ ଘର ଏମିତି ହେଇଛି, ପାଲ ଖଣ୍ଡେ ମିଳିଲାନି, ଆମେ ତ ଏମିତି ଭଗା କୁଡ଼ିଆରେ ପଡ଼ିଛୁ। ଆପଣଙ୍କ ପାଖକୁ ଯଦି ଏତେ ଯଦି କହିକିରି ଯଦି ଆମକୁ ଖଣ୍ଡେ ଦେଇପାରିଲନି, ଆମେ ଆଉ ରହିକିରି କ'ଣ ଲାଭ ଅଛି? ଆମେ କ'ଣ ଆଉ କ'ଣ ମରିମୁ? ଦିଅ, ଆପଣ ଆମକୁ ଯଦି ଦେବାର ତୁମର ଗତି ଅଛି ତାହେଲେ ଆମକୁ ଦିଅ, ନାହିଁ ଯଦି ନ ଦେବାର ଗତି ନାହିଁ ତାହେଲେ ତୁମେ ଖସିଯ। ଆମ ପାଖକୁ ଆଉଛ, ହେଠୁ ଅମକ ଦେମୁ, ହେ ଢେଙ୍କି ଦେମୁ, ମହାକାଳୀ ଦେବୁ, ହେ ନଳ ଦେମୁ। କେତେ ଦିନରେ ନଳ ଦେବ? କ'ଣ ଚତୁର୍ମାସିଆ ହେଲା କ'ଣ ନଳ ଦେବା? ତାଟ ତ ଅସୁବିଧା, କାଦୁଅ ପକ, ବାଟ ରୋଡ଼ ନାହିଁ, କିଛି ନାହିଁ, ଆଉ ଚଳିବୁ କେମିତି? ଏଠି ନାଇନ ନାଇନ ଏଠି ନାଇନ ଯେ ଅଭାବ, ଦିନେ ଆସିଲେ ଦିନେ ଆସୁନି, ଜଙ୍ଗଲ ଭିତରେ ଆସିକି ଅଛି ଅଛୁ, ଏଠି ବାସ ନାହିଁ, ଜଙ୍ଗଲ ଜନ୍ତୁ ଅଛନ୍ତି, ଆଉ ଆରା ଜନ୍ତୁ ସବୁ ସବୁ ଅଛନ୍ତି ଭିତରେ, ଆଉ ଫସଲ କରିଦେଉନାହାନ୍ତି, ବିଲବାଡ଼ି ସବୁ ପଡ଼ିଆ ପଡ଼ିଲାଣି, ଏଠି କ'ଣ କରିବୁ? ସୁବିଧା କରିନାହାନ୍ତି ଆମ ପାଇଁ, ଆଉ ଆମେ ପଡ଼ିଛୁ ଆସି ଜଙ୍ଗଲ ଭିତରେ, ଆଉ କ'ଣ କରିବୁ? ଜଙ୍ଗଲରୁ କେନ୍ଦୁ ପତ୍ର ତୋଳିଲେ ପରିବାରରେ ଚୁଲି ଜଳେ। ଲକଡାଉନ ପାଇଁ ଏବେ କାମ ବନ୍ଦ ଅଛି, ତେଣୁ ପରିବାର ଚଳାଇବା ଏବେ ଏଠାକାର ମଣିଷମାନଙ୍କ ପାଇଁ କାଠିକର ପାଠ ହୋଇଛି। ଛୋଟ ପିଲାଙ୍କୁ ଅଙ୍ଗନବାଡ଼ି ଯିବାକୁ ହେଲେ 2 କିଲୋମିଟର ଚାଲିବାକୁ ପଡ଼ୁଛି। ଏଠାରେ କୁପୋଷଣର ଶିକାର ଶିଶୁ, ନା ମିଳୁଛି ପୁଷ୍ଟିକର ଖାଦ୍ୟ, ନା ଶିକ୍ଷା ପାଇଁ ରହିଛି ସ୍କୁଲ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ ରାଜ୍ୟରେ 5 ବର୍ଷରୁ କମ୍ 10,70,000 ପିଲା ବୟସ ତୁଳନାରେ ଗେଡ଼ା ହୋଇଥିବା ବେଳେ 5,13,000 ପିଲା ଉଚ୍ଚତା ତୁଳନାରେ ଅଧିକ ପତଳା ହୋଇଥାନ୍ତି। ସେପରି 10,80,000 ଶିଶୁ ବୟସ ତୁଳନାରେ ବହୁ କମ୍ ଓଜନର ରହିଛନ୍ତି। ଆଶ୍ଚର୍ଯ୍ୟକର କଥା, ଓଡ଼ିଶାରେ ଥିବା ଗେଡ଼ା ପିଲା ସଂଖ୍ୟା ଉଗାଣ୍ଡା ସହ ସମାନ। ଯଦି ଆଗକୁ ଏଭଳି ଧାରା ଜାରି ରହେ ତେବେ ରାଜ୍ୟରେ ଆଗାମୀ ପିଢ଼ି ନିର୍ବୁଦ୍ଧିଆ ଓ ନିର୍ବଳିଆ ହେବାର ଆଶଙ୍କା ଦେଖାଦେଇଛି। ଏଠି ପାଣି ଫାଣି ସେମିତି ସୁବିଧା କିଛି ନାହିଁ ଆଜ୍ଞା, ଆଉ ଟିକେ ସ୍କୁଲ ନାହିଁ, ଏବେ ଅଙ୍ଗନବାଡ଼ି ଏବେ ଦୂର ବାଟ ଯିବାକୁ ପଡ଼ୁଛି ଆଜ୍ଞା, ଆଉ ଟିକେ ତା ଏମିତି କିଛି ହେଉଛି, ଆଉ କେହି ତ ଶୁଣୁନାହାନ୍ତି ଆଜ୍ଞା, କ'ଣ କେମିତି କ'ଣ କରିବୁ? ଆମେ ଏଠି ଗରିବ ଲୋକ ସବୁ ପଡ଼ିଛୁ, ଆମ୍ବୁଲାନ୍ସ ଏବେ ଆସିପାରୁନି ଆଜ୍ଞା, ସିଆଡ଼େ ରହୁଛି ଆଜ୍ଞା, ଏଠି ରୋଡ଼ ସୁବିଧା ତ ନାହିଁ, ଆଉ ଆମ୍ବୁଲାନ୍ସ କେମିତି ଆସିବ ଆଜ୍ଞା? ନୟାଗଡ଼ରେ ବିକାଶର ଏଭଳି ସାଂଘାତିକ ଚିତ୍ର କହୁଛି, ଇଏ ହେଉଛି ନାହିଁ ନାହିଁର ଗାଁ, ନୂଆ ଗାଁ। କାହିଁକି ଏମାନଙ୍କ ପାଇଁ ଆଖି ବୁଜି ଦେଇଛି ପ୍ରଶାସନ? ଏମାନେ କ'ଣ ସରକାରୀ ଯୋଜନାର ହକଦାର ନୁହନ୍ତି କି? ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।